ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ଏନର୍ସ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ମୁଁ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆମେ ଜାଣିବା କି ମିନିଂ ଅଫ୍ ଡିଷ୍ଟ୍ରିକ୍ଟ କାର୍ଡ଼ର ପୋଷ୍ଟ, ସାଲାରୀ ପେ ସ୍କେଲ୍ ଅଫ୍ OSSC, ଡକ୍ୟୁମେଣ୍ଟସ୍ ରିକ୍ୱାର୍ଡ଼, ହୋୟାର ଡିଭି ଅକର୍, ଡକ୍ୟୁମେଣ୍ଟ ଭେରିଫିକେସନ୍ ଅକର୍ ଆଣ୍ଡ ହୋଏନ୍ ଡିଭି ଅକର୍, ଆଉ କିଛି ଅଦର ଭାଇରାଲ୍ ଟପିକ୍ସ। ତ ଆସନ୍ତୁ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ମିନିଂ ଅଫ୍ ଡିଷ୍ଟ୍ରିକ୍ଟ କାର୍ଡ଼ରେ ପୋଷ୍ଟ। ଡିଷ୍ଟ୍ରିକ୍ଟ କାର୍ଡ଼ରେ ପୋଷ୍ଟ କହିଲେ ଆମେ ତାକୁ କ'ଣ ବୁଝିବା? ତ ଏଠି ଡିଟେଲ୍ସ ଲେଖା ହେଇଛି, ଦ ଭାକାନ୍ସି ଇନ୍ ଦ ପୋଷ୍ଟ ଅଫ୍ ନର୍ସିଂ ଅଫିସର୍ ଆର୍ ଅଫ୍ ଡିଷ୍ଟ୍ରିକ୍ଟ କ୍ୟାଡ଼ରେ। ଡିଷ୍ଟ୍ରିକ୍ଟ କ୍ୟାଡ଼ରେ ମିନ୍ସ ଏ କ୍ୟାଣ୍ଡିଡେଟ୍ ଆଫ୍ଟର୍ ବିଙ୍ଗ୍ ସିଲେକ୍ଟେଡ୍ ୱିଲ୍ ବି ପୋଷ୍ଟେଡ୍ ଆଣ୍ଡ ଟ୍ରାନ୍ସଫର୍ଡ ୱିଦିନ୍ ଦ ଡିଷ୍ଟ୍ରିକ୍ଟ। ବୁଝିପାରୁଛନ୍ତି? ୱିଦିନ୍ ଦ ଡିଷ୍ଟ୍ରିକ୍ଟ ଆପ୍ଲିକାଣ୍ଟସ୍ ଆର୍ ରିକ୍ୱାର୍ଡ଼ ଟୁ ଇଣ୍ଡିକେଟ୍ ଦେୟାର ଚଏସ୍ ଫର୍ ଦ ଡିଷ୍ଟ୍ରିକ୍ଟ ଇନ୍ ଦ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ମ ଆଜ୍ ପର୍ ଦେୟାର ଅର୍ଡ଼ର ଅଫ୍ ପ୍ରିଫରେନ୍ସ। ଡିଷ୍ଟ୍ରିକ୍ଟ କ୍ୟାଡ଼ରେ ମିନ୍ସ ତୁମେ ସେ ଗୋଟେ ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଏବେ ସିଲେକ୍ଟେଡ୍ ହୋଇଯାଇଛ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଯାହା ଟ୍ରାନ୍ସଫର୍ ହୋଇପାରିବ। ଯେଉଁ ପିଲାମାନଙ୍କର କନଫ୍ୟୁଜ୍ ଥିଲା କି ମୋର ଏଠି ମୋର କଳାହାଣ୍ଡିରେ ହେଇଛି, ମୋତେ ସମ୍ବଲପୁର ଯିବାକୁ ଅଛି, ମୁଁ କେମିତି କ'ଣ କରିବି କ'ଣ ନାହିଁ, ସେମିତି ହେଇପାରିବନି, ମ୍ୟୁଚୁଆଲ୍ କରିହେବନି, ସେମିତି କିଛି ଏବେ ହେଇପାରିବନି। ଏବେ ଯେଉଁଠି ଯାହା ହେଉଛି, ଆଗ ଇଣ୍ଟରନ୍ୟାସନାଲ୍ ଲେଟର୍ ଆସୁ, ଭେରିଫିକେସନ୍ ହଉ, ତା'ପରେ ଏଇଟା ତ କେବେ ସମ୍ଭବ ନୁହଁ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଭିତରେ ମାନେ ଇଏ ପାଇଁ ଟ୍ରାନ୍ସଫର୍ ପାଇଁ, କିନ୍ତୁ ଡିଷ୍ଟ୍ରିକ୍ଟ କ୍ୟାଡ଼ରେ ମିନ୍ସ ମାନେ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ହେବ। ନେକ୍ସଟ ଲେଖା ହେଇଛି କି ମେ ଅଣ୍ଡର ଗୋ ଚେଞ୍ଜେସ୍ ୱିଦାଉଟ୍ ଏନି ପ୍ରାୟୋରିଟି ରିକ୍ୱାରମେଣ୍ଟ, ମେ ଅଣ୍ଡର ଗୋ ଚେଞ୍ଜ ୱିଦାଉଟ୍ ଏନି ପ୍ରାୟୋରିଟି ନୋଟିସ୍ ଆଟ୍ ଦି ଡିସ୍କ୍ରିପ୍ସନ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟରେ ବି କିଛି ବି ଆଦରେ ଚେଞ୍ଜ କରି ହୁଏ, ମାନେ କରିହେବ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଗଭର୍ଣ୍ଣମେଣ୍ଟ ଚାହିଁଲେ। ରିଜର୍ଭେସନ୍ ଭାକାନ୍ସିଜ୍ ଫର୍ କ୍ୟାଣ୍ଡିଡେଟ୍ସ ବିଲଙ୍ଗିଂ ଟୁ ସିଡିଲ୍ କାଷ୍ଟ ଆଣ୍ଡ ସିଡିଲ୍ ଟ୍ରାଇବ୍, ସୋସିଆଲି ଏଜୁକେଟେଡ୍, ସୋସିଆଲ୍ ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ କ୍ଲାସେସ୍, ଓମେନ୍, ସ୍ପୋର୍ଟ୍ସ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ମେଡ୍ ଦେୟାର ରିଲେଭେଣ୍ଟ ଆକ୍ଟ ଆଣ୍ଡ ରୁଲ୍ ଫ୍ରେମ୍ଡ, ମାନେ ତାଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ହିସାବ ରୁଲ୍ ଅଛି, କେତେ ପରସେଣ୍ଟ ତାଙ୍କର ମାନଙ୍କର ସିଟ୍ରେ ତାଙ୍କ ପାଇଁ ସିଟ୍ ଅଛି, ସେସବୁ ବି ପାଇବେ। ତା'ପରେ ଆମେ ଦେଖିବା ସେକେଣ୍ଡଲି ସାଲାରୀ ପେ ସ୍କେଲ୍। ତ ଓଟ ପୋଲିସର ସାଲାରୀ ପେ ସ୍କେଲ୍ କେତେ ରହିବ? ତ ସାଲାରୀ ପେ ସ୍କେଲ୍ରେ ଦେଖିବା, ଦ ଆପଏଣ୍ଟମେଣ୍ଟ ଟୁ ଦି ପୋଷ୍ଟ ଶାଲ୍ ବି ମେଡ୍ ଅନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ ଅନ୍ କନ୍ସିଡରେଟ୍ ମନ୍ଥଲି ରେମୁନେସନ୍ ଆଜ୍ ପର୍ ଦି କଣ୍ଡିସନ୍ ଅଫ୍ ସର୍ଭିସ୍ ଆଣ୍ଡ ଦ ଟେନ୍ଚର୍ ଅଫ୍ ଦି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଟୁ ଦ ପୋଷ୍ଟ ୱିଲ୍ ବି ରେଗୁଲାରଲି ବାଇ ଦି ଓଡ଼ିଶା ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡି ପୋଷ୍ଟ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ 2013 ଆଜ୍ ମେନ୍ସନ୍ ଇନ୍ ଦ ଟେବୁଲ୍ ଗିଭେନ୍। ତ ନର୍ସିଂ ଅଫିସର ପେ ସ୍କେଲ୍ ଆମର ରହିବ 6 ବର୍ଷ ପରେ, 8 ପେ ସ୍କେଲ୍ ଲାଗୁ ହେବ, 29,200 42,300 ଭିତରେ ଆମ ପେ ସ୍କେଲ୍ ରହିବ 6 ବର୍ଷ ପରେ। ତ ଆମକୁ 6 ବର୍ଷ ଭିତରେ ଆମକୁ କନସଲିଡେଟେଡ଼୍ ମନ୍ଥଲି ରେମୁନେସନ୍ ଆମକୁ କେତେ ମିଳିବ ନା 10,000 ଟଙ୍କା। ସମସ୍ତେ କହୁଛନ୍ତି 10,000 କେମିତି ବଞ୍ଚିବି, କେମିତି କ'ଣ କରିବୁ, 10,000 ଟଙ୍କାକୁ ତୁମେ କମ୍ ଭାବନି, ଇଟ୍ ଇଜ୍ ଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଫାର୍ଷ୍ଟଲି। ତ ଏଇ ଯେଉଁ ଆମର ଜୁନିୟର୍ ଆସିଷ୍ଟାଣ୍ଟ ଜୁନିୟର୍ କ୍ଲର୍କ ବାହାରିଛି, ତାଙ୍କର ସାଲାରୀ କେତେ କହିଲେ 8,880। ତ ସେମାନେ ତ ପୁଣି ସେତିକିରେ ଚଳିବେ ନା, ତ 10,000 ଟଙ୍କାକୁ ନ ଦେଖିକିରି ଆଗ ସିଲେକ୍ସନ୍ ଯେଉଁମାନେ ବି ହେଇଛି ଜମା ବି ମାଇଣ୍ଡ ଆଡ଼େ ସାଡ଼େ ନ ଦେଇକିରି ଆଗ କେମିତି ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଜଏନିଂ କରିବାକୁ ଚେଷ୍ଟା କର, ବୁଝିପାରିଲେ? ତ ଆମର ମେନ୍ଲି ରହିବ ରେମୁନେସନ୍ଟା 10,000, ତା'ପରେ ବର୍ଷକୁ 10,000 12%, ତା'ପରେ 10,000 12% ପରେ ଯେତିକି ହେବ ଗୋଟେ ବର୍ଷ ଆଡ଼ ହେଇଆସିବ, ପୁଣି ତା'ପରେ ନେକ୍ସଟ ଇୟରକୁ 12%, ଏମିତି 12% 12% ଲେଖା ଇନକ୍ରିମେଣ୍ଟ ହେଇକି ଚାଲିବ ଯେପର୍ଯ୍ୟନ୍ତ ଯାଏ 6 ବର୍ଷ ନ ହେଇଛି। 6 ବର୍ଷ କଣ୍ଟ୍ରାକ୍ଚୁଆଲ ହେଲା ପରେ 29,200 ଷ୍ଟାର୍ଟିଂ ମିଳିବ, ଲାଷ୍ଟ ସାଲାରୀ ଆପଣ ପାଇବେ 42,300। ତ ତା ଦେହରେ ଭିତରେ ବି ଯଦି ଆପଣ କିଛି ହାୟର ପୋଷ୍ଟ ପାଇଁ ଆପ୍ଲାଏ ବି କରୁଛନ୍ତି, ତ ସେମିତି ବି ହାୟର ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ଓକେ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ସାର ରିଲେଟେଡ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ତ ନେକ୍ସଟ ଆସିବା ଡକୁମେଣ୍ଟସ୍, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆମର ଦରକାର OSSC ଭେରିଫିକେସନ୍ ବେଳେ, ପ୍ରାୟ କ'ଣ ସମସ୍ତଙ୍କର ବି ଏମିତି ଚିନ୍ତା ରହୁଛି। ତ ଏଇଠି ଦେଖିବେ ଲେଖା ହେଇଛି ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍, ଏ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ଆଟେଣ୍ଡ ଏଜ୍ ଅଫ୍ 21। ତମେ 21 ବର୍ଷ ପୂର୍ବରୁ ମାନେ 21 ବର୍ଷ ଆପଣଙ୍କୁ ହେଇସାରିଥିବ, ଏଇ ଯେଉଁ ଆମର ଯେଉଁ ଯେତେବେଳେ ଏ OSSC ରିଲିଜ୍ ହେଲା ତ ହେଇଯାଇଥିବ। ତ ସେଥିପାଇଁ ସେ କ'ଣ ଦେଖିବେ ନା ଆଧାର କାର୍ଡ଼ ଦେଖିବେ, ଆଧାର କାର୍ଡ଼ ଦେଖିବେ, ଆଉ ଝିଅ ପିଲାମାନଙ୍କ ପାଇଁ ବି ଯେଉଁ 32 ବର୍ଷ ଦେଇଥିଲା, 32 ବର୍ଷରୁ 5 ବର୍ଷ ମାନେ ଏକ୍ସଟ୍ରା ଦେଇଥିଲା, 37 ବର୍ଷ ଝିଅ ପିଲା ବି ପକାଇ ପାରିବେ। ତ ସେମିତି ତ ଯାହାକୁ 37 ବର୍ଷମାନଙ୍କର ହେଇଛି ସିଏ ତାର ଆଧାର କାର୍ଡ଼ ନେଇକି ଦେଖେଇବ, ଶୋ କରିବ କି ହଁ ମୋତେ 36 ବର୍ଷ ହେଇଛି। ତା'ପରେ ଏମିତି ନେଇକି ଯିବ, ଯାହାର ବି ଡିଜାବିଲିଟି ଅଛି ସେକେଣ୍ଡଲି ଦେଖିବେ, ଯାହାର ଡିଜାବିଲିଟି ଅଛି ସିଏ ବି ସାର୍ଟିଫିକେଟ୍ ନେଇକି ଯିବେ। ଦ ଫର୍ଲେଜ୍ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ବି ପୋଷ୍ଟିଂ ପାଇଛନ୍ତି ସେମାନେ, ତାଙ୍କ ପାଇଁ ବି 45 ଇୟର ଥିଲା ଆଶାଙ୍କ ପାଇଁ, ତ ସିଏ ବି ସେମିତି ସାର୍ଟିଫିକେଟ୍ ନେଇକି ଯିବେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଆଉ ଆଧାର କାର୍ଡ଼ ସହିତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେମିତି ଡେଟ୍ ଅଫ୍ ବାର୍ଥଟା ଆମର ଆଧାର କାର୍ଡ଼ ସାଙ୍ଗରେ ଆମର 10thଟା ମ୍ୟାଚ୍ କରୁଥିବ।
ତ ଆଉ ଓଡ଼ିଆ ଆଜ ତୁମେ ଯେମିତି ପାସ୍ କରିଥିବ କିଛି ଲେଖିପାରୁଥିବ ଓଡ଼ିଆ ସବଜେକ୍ଟରେ ଆଉ କ୍ଲାସ୍ ସେଭେନ୍ଥରେ ଯେମିତି ମାନେ ଆପଣ ଆପଣ ସ୍କୁଲରେ ଓଡ଼ିଆ ଆଜ ଲାଙ୍ଗୁଏଜ୍ ପାସ୍ କରିଥିବେ ନହେଲେ ଓଡ଼ିଆରେ ଏମ୍ଇ ସ୍କୁଲରେ ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍ କରିଥିବେ ତ ତ ଅଦର କାଟାଗୋରି ଦେଖିବାକୁ ଗଲେ ଆମେ ଦେଖିବା ଏଠି ଆପ୍ଲିକେସନ୍ ଯେଉଁମାନଙ୍କର ରିଜର୍ଭେସନ୍ ଅଛି ଏକ୍ ସର୍ଭିସମ୍ୟାନ୍ କି ଡିସାବିଲିଟି ପର୍ସନ୍ ସେମାନେ ବି ତାଙ୍କର ସାର୍ଟିଫିକେଟ୍ ନେଇକି ଯିବେ ଆଉ ରେସିଡ଼େଣ୍ଟାଲ୍ କାଷ୍ଟ ଏସବୁ ନେଇକି ଯିବେ ତ ଏଇଟା ତ ଥିଲା ଆପଣ କେଉଁ କେଉଁ ଡକୁମେଣ୍ଟସ୍ ଥିବ ମୁଁ ତ ଡକୁମେଣ୍ଟସ୍ ଉପରେ ଗୋଟେ ଭିଡ଼ିଓ ବନେଇ ଦେଇଛି ଆପଣ ଯାଇକରି ମୋ ଚ୍ୟାନେଲରେ ଦେଖିପାରିବେ ତ ଏଇସବୁ ନେଇକି ଯିବେ ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ କି ନୋ କ୍ରିମିନାଲ ସାର୍ଟିଫିକେଟ୍ ବି ମେ ବି ନେଡ଼ି ହେଇପାରେ କିନ୍ତୁ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ତାପରେ ଆଉ କିଛିଟା ଡକୁମେଣ୍ଟ ରହିଲା ଭେରିଫିକେସନ୍ ବେଳେ ଆପଣ ନେଇକି ଯିବେ ତ ସେଇଟା ହେଉଛି କ'ଣ ଓରିଜିନାଲ ସବୁ କ'ଣ ସାର୍ଟିଫିକେଟ୍ ନେବେ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଇନ୍ ନର୍ସିଂ କାଉନସିଲ୍ ଅଫ୍ ଷ୍ଟେଟ୍ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣ ସେଇଟାକୁ ନେଇକି ଯିବେ ଆଉ କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍ ଏସ୍ସି ଏସ୍ଟି ଆଉ SC BC ମାନେ ତୁମେ SC ତୁମର କି ଏସ୍ଟି ବୋଲି କି SC ବୋଲି ସେଇଟା ଗଭର୍ଣ୍ଣମେଣ୍ଟ କେମିତି ଜାଣିବ ଆପଣଙ୍କୁ ସେଠି ସୋ କରିବାର ଅଛି କି ହଁ ମୋ କତିରେ ସାର୍ଟିଫିକେଟ୍ ଅଛି ମୁଁ ଏସ୍ସି କି ଏସ୍ଟି କି SC ବୋଲି ତାପରେ ପର୍ସନ୍ ୱିଥ୍ ଡିସାବିଲିଟି ତାଙ୍କୁ ବି ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ଆଉ ତାଙ୍କୁ ନେଇକି ଯିବାକୁ ପଡ଼ିବ ଯେ କିନ୍ତୁ ତାଙ୍କର ପରମାନେଣ୍ଟ ଡିସାବିଲିଟି ନେଇ ଯିବାକୁ ପଡ଼ିବ କାରଣ କିଛି ଲୋକମାନଙ୍କ ପାଖରେ ବି ଅଛି ସେମାନେ ପରମାନେଣ୍ଟ ନୁହଁ ତାଙ୍କର ଟେମ୍ପୋରାରି ଡିସାବିଲିଟି ଅଛି ଆଉ କିଛି ଦିନ ପରେ ମନେକର ଭଲ ହେଇଯିବ କି କ'ଣ ହେଇଯିବ କିନ୍ତୁ ପରମାନେଣ୍ଟ ଯେଉଁମାନେ ବି ପାଇଛନ୍ତି ତାଙ୍କୁ ପରମାନେଣ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ନହେଲେ ଦ୍ୟାଟ୍ ଇଜ୍ ନଟ୍ ଆକ୍ସେପ୍ଟେବୁଲ୍ ଦେନ୍ HSC ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଆଣ୍ଡ ଅଦର ଆଣ୍ଡ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଜ୍ ମାର୍କସିଟ୍ 10th ସାର୍ଟିଫିକେଟ୍ ମାର୍କସିଟ୍ ନେବେ ତାପରେ ଯେଉଁଟା କହିଲି ଓଡ଼ିଆରେ ଯେଉଁଟା ପାସ୍ କରିଥିବେ 7th ଲାଙ୍ଗୁଏଜ୍ରେ ନହେଲେ ଏମ୍ଇ ପାସ୍ କରିଥିବେ ମିଡ଼ିଲ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଏକ୍ଜାମିନେସନ୍ରେ ଡିସଚାର୍ଜ ସାର୍ଟିଫିକେଟ୍ ଡକୁମେଣ୍ଟ ସପୋର୍ଟ ଏକ୍ ସର୍ଭିସ୍ ମ୍ୟାନ୍ ମାନେ ସେ କେଉଁଠି ଚାକିରି କରିନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇ ହିସାବରେ ଆଉ ସେ ଡିସଚାର୍ଜ କେବେ ହେଲେ ବୋଲି ତାଙ୍କୁ ବି ସାର୍ଟିଫିକେଟ୍ ନେଇଯିବେ ସାର୍ଟିଫିକେଟ୍ ଅଫ୍ କଣ୍ଟ୍ରାକ୍ଚୁଆଲରେ କେତେ ଏକ୍ସପିରିଏନ୍ସ ଅଛି ସେଟା ତା ପାଇଁ ବି ସାର୍ଟିଫିକେଟ୍ ନେଇଯିବେ ସ୍ପୋର୍ଟସ୍ ପର୍ସନ୍ ପାଇଁ ବି ସାର୍ଟିଫିକେଟ୍ ନେଇକି ଯିବେ ଆଉ କିଛି ବି ଯଦି ଆପଣ ସ୍ପୋର୍ଟ ପର୍ସନ୍ ଅଛନ୍ତି ସାର୍ଟିଫିକେଟ୍ ନେଇକି ଯିବେ ହୋୟାର ଡକୁମେଣ୍ଟ ଭେରିଫିକେସନ୍ ଅକର୍ କେଉଁଠି ଡକୁମେଣ୍ଟ ଭେରିଫିକେସନ୍ଟା ଏଇଟା ହେବ ଏଇଟା ବି ବହୁତ ଲୋକଙ୍କ ପିଲାଙ୍କ ମନରେ ଆଶଙ୍କା ଅଛି ତ ଡକୁମେଣ୍ଟ ଭେରିଫିକେସନ୍ ଆମର କଲେକ୍ଟର ଅଫିସ୍ ଯେଉଁମାନେ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ଡିଷ୍ଟ୍ରିକ୍ଟରେ ଯିଏ ପାଇଛନ୍ତି ତାଙ୍କର କଲେକ୍ଟର ଅଫିସ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଡକୁମେଣ୍ଟ ଭେରିଫିକେସନ୍କୁ କିଏ କଣ୍ଡକ୍ଟ କରିବ OTR Policy କଣ୍ଡକ୍ଟ କରିବ କିନ୍ତୁ କଲେକ୍ଟର ଅଫିସ୍ରେ ହିଁ ହେବ କଲେକ୍ଟର ଅଫିସ୍ରେ ହେଲା ପରେ ସିଏ ତାଙ୍କୁ OTR Policy ଫରୱାର୍ଡ଼ କରିବେ ଯାହା ବି ଡକୁମେଣ୍ଟସ୍ ଆଉ ମେଡ଼ିକାଲ କଲେଜରେ ଯେଉଁ ପିଲା ପାଇଛନ୍ତି ସେମାନଙ୍କର ମେଡ଼ିକାଲ କଲେଜରେ ହିଁ ହେବ ମେଡ଼ିକାଲ କଲେଜରେ ହିଁ ହେବ ଆଉ କଲେକ୍ଟର ଅଫିସରେ ମାନେ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପାଇଛନ୍ତି DHS ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାଙ୍କର କଣ୍ଡକ୍ଟ କରିବ CDMO ଆଉ CDMO କଣ୍ଡକ୍ଟ କରିବେ ମେଡ଼ିକାଲ କଲେଜରେ ବି ସେଇ CDMO ଆଉ ନର୍ସିଂ ସୁପରିଟେଣ୍ଡେଣ୍ଟ କଣ୍ଡକ୍ଟ କରିବେ ତ ତାପରେ ଯିବା ଆମେ ହୋଏନ୍ ଡିଭି ଅକର୍ସ କେତେକ ମାନେ କେବେ କେବେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ ତ ଦେଖୁଥିବେ ଆମର ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ଯେଉଁ ବାହାରିଛି ଏବେ ତାଙ୍କର ଏବେ ମାନେ ଚାଲିଛି ଏବେ 18ରୁ ଏମିତି ଗୋଟେ କେତେ କେବେ ତା'ର ଡେଟ୍ ଅଛି 18ରୁ 25 ନା ଜୁନ୍ 15 ଭିତରେ ତାଙ୍କୁ ସାରିବା ପାଇଁ କୁହାହେଇଛି ମାନେ ଡକୁମେଣ୍ଟ ଭେରିଫିକେସନ୍ ତ ତାଙ୍କର ଜୁନ୍ 15 ବୋଧେ ଜୁନ୍ 15ରେ ଡକୁମେଣ୍ଟ ଭେରିଫିକେସନ୍ ମାନେ ସବୁ ଡିଷ୍ଟ୍ରିକ୍ଟର ବାହାରି ସାରିଥିବ ଯେମିତି ମାନେ ସବୁ ଡିଷ୍ଟ୍ରିକ୍ଟର ଏବେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ବାହାରିଛି କିନ୍ତୁ ଅଲଗା ଆଉ ବି କିଛି ଡିଷ୍ଟ୍ରିକ୍ଟର ବାହାରିନି କେବେ ଭେରିଫିକେସନ୍ ହେବ ତ ତାଙ୍କର 2000 ତାଙ୍କ କଥା ଛାଡ଼ ତାଙ୍କର ତ 2018ରେ ହେଲାଣି ଏକ୍ଜାମ୍ କିନ୍ତୁ ତାଙ୍କର ତ ଏବେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲୁଛି ତ ଆମର ଏବେ ହେବାଟା ମାନେ 80% ଚାନ୍ସ ଲାଗୁନି ତ ତାଙ୍କର ଭେରିଫିକେସନ୍ ପରେ ତାଙ୍କର ବି ହେଉଛି ନା ସେଇ ଆମର କଲେକ୍ଟର ଅଫିସ୍ରେ ଏଠି ସେଠି ତ ତାଙ୍କୁ OTR Policy ବି କଣ୍ଡକ୍ଟ କରୁଛି ତ ସେଥିପାଇଁ ଆମର ଏବେ ବି ଲାଗୁନି କିନ୍ତୁ ଶୀଘ୍ର ହେଇଯାଇପାରେ ଜୁନ୍ ଜୁଲାଇରେ ହେଇଯାଇପାରେ ଡକୁମେଣ୍ଟ ଭେରିଫିକେସନ୍ ତ ସେଥିପାଇଁ ବହୁତ ଶୀଘ୍ର ପ୍ରିପେୟାର ଥିବେ ଆପଣ ତ ଆଉ କିଛି ଅଦର ଭାଇରାଲ କୋଶ୍ଚିନ୍ସ ଆମେ ଆଉ କିଛି ଶୁଣିବାକୁ ପାଉଛେ କି ଗୋଟେ ଗୋଟେ ଗ୍ରୁପ୍ରେ ମୋର ଯେଉଁ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ଯଦି ଆପଣ ଜାଣିଥିବେ ଜାଣିଥିବେ ତ ଗ୍ରୁପ୍ରେ ସମସ୍ତେ କହୁଛନ୍ତି କି ଆଉ ପ୍ରାଇଭେଟ୍ ସେକ୍ଟର ସବୁ ଯିଏ ସବୁ ଓନର୍ ରହିଲେ ସେମାନେ ମାନେ OTR Policy ଆଉ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି କି ଲେଟର୍ ଦେଇକରି କି କହୁଛନ୍ତି କି ଆମକୁ ତ ତୁମେ ପିଲା ନେଇଯିବ କାରଣ ବହୁତ ପିଲା ବି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ତ ଆମେ କୋଭିଡ୍ ଏମିତି ହଠାତ୍ ନେଲେ ଆମେ କୋଭିଡ୍ କେୟାର୍ ମାନେ କୋଭିଡ୍ ସେଣ୍ଟର ଯେତିକି ଚଲାଉଛନ୍ତି ତ ସେତିକି ଆମେ ଚଲାଇ ପାରିବୁନି ତ କେମିତି କ'ଣ କରିବୁ ପିଲା କହୁଛନ୍ତି ଏମିତି ଭାଇରାଲ୍ ମାନେ ହେଉଛି ଗୋଟେ ଗୋଟେ ଟପିକ୍ କିନ୍ତୁ ଏଇଟା ମୁଁ କହିବାକୁ ଚାହୁଁଛି କି ଏଇଟା ଗଭର୍ଣ୍ଣମେଣ୍ଟ ତା'ର ପୋଷ୍ଟ ବାହାର କରିଛି ଗଭର୍ଣ୍ଣମେଣ୍ଟ ତା'ର ପୋଷ୍ଟ ବାହାର କରିଛି ଗଭର୍ଣ୍ଣମେଣ୍ଟ ତୁମକୁ ପୋଷ୍ଟ ମାନେ ଦେବ ତୁମେ ଏଲିଜିବୁଲ୍ ଅଛ ମାନେ ତୁମକୁ ପୋଷ୍ଟ ଦେବ ହେଲେ କେତେବେଳେ ଦେବ ସେଇଟା ତୁମେ ଡିସାଇଡ଼୍ କରିବନି ନା ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଆଉ ଗଭର୍ଣ୍ଣମେଣ୍ଟରେ ବି ଅଲଗା କାମ ଅଛି ଯଦି ଏଇଟା ସତ ହେଇଥାଏ
ଗଭର୍ଣ୍ଣମେଣ୍ଟରେ ବି ଅଲଗା କାମ ଅଛି, ପିଲା କହୁଛନ୍ତି ରାଲି କରିବା, ଇଏ କରିବା, ସିଏ କରିବା, ଆକୁ କହିବା, ତାକୁ କହିବା, କ'ଣ ମାନେ ମେରିଟ୍ ଲିଷ୍ଟ ବାହାରିବାର 2 ସପ୍ତାହ 3 ସପ୍ତାହ ହେଇନି, ତୁମେ ଯଦି ଏମିତି ହେବ ସେମିତି କିଛି ଲାଭ ହେବନି। ଗଭର୍ଣ୍ଣମେଣ୍ଟ ତା'ର ଗଭର୍ଣ୍ଣମେଣ୍ଟକୁ କିଛି ଟାଇମ୍ ଦିଅ, ଗଭର୍ଣ୍ଣମେଣ୍ଟ ବାହାର କରିବ କି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି 6 ମାସ ଲେଟ୍ କଲା ତୁମେ କ'ଣ କରିବ, ବର୍ଷେ ଲେଟ୍ କଲା ତୁମେ କ'ଣ କରିବ, କିଛି କରିହେବନି, ସେମିତି କିଛି କରିହେବନି। ଆପଣ ନିଜେ ନିଜେ ବ୍ୟସ୍ତ ନ ହେଇକିରି ଆଉ ତା କଥାରେ ମାଇଣ୍ଡ ମାନେ ନ କରିକିରି ନିଜେ ନିଜେ ଆପଣ ମେରିଟ୍ ଲିଷ୍ଟରେ ପାଇଛନ୍ତି ମାନେ ଆପଣଙ୍କୁ ସେମିତି କେହି ଅଟକେଇ ପାରିବେନି। ହେଲେ ବି ନିଜକୁ ନିଜର ମନୋବଳ ବାନ୍ଧିବାର ଅଛି ଆଉ ତା କଥାରେ ମାଇଣ୍ଡ ଅପସେଟ୍ ନ କରିକିରି ସେମିତି ଗଭର୍ଣ୍ଣମେଣ୍ଟ ଯଦି କିଛି ଟାଇମ୍ ମାଗୁଛି। ଏକରେ ତ ଓଟି ପଲିସି ଏଠି ଓଡ଼ିଶା କଣ୍ଡକ୍ଟ କରୁଛି, କେଉଁଠି ଆମର ଏ ଜୁନିୟର ଆସିଷ୍ଟାଣ୍ଟ ଜୁନିୟର କ୍ଲର୍କ ଆଉ ତା କତିରେ ଏମ୍ପ୍ଲୟ କାଇଁ, ପୁଣି ଏମ୍ପ୍ଲୟ ବି 10% 15% ବି ଏବେ କାମ ହେଉଛି କୋଭିଡ଼ ପାଇଁ। ତ ଏଇଟା ହେଉଛି ଆମର ନ୍ୟାସନାଲ୍ କ୍ରାଇସିସ୍ ନା, ତ ସେମିତି କିଛି କରିହେବନି। ତ ଏତିକି ଥିଲା ମୋର ସବୁ ଭିଡ଼ିଓର ଲାଷ୍ଟର ଭିଡ଼ିଓ କଥା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ଯଦି ବି କିଛି ଭିଡ଼ିଓ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ରହୁଛି ମୋ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରିକିରି ସେଥିରେ ମେସେଜ୍ କରିପାରିବେ। ଆଉ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଫର୍ ୱାଚିଂ, ଲଭ୍ ୟୁ ଅଲ୍।